এই ପାନ ବର୍ଜ ଯୋଗୁ ଆଜି ଆମେ ଖାଇବା ପିଇବା ଭୁଲିଗଲୁ କଣ ପାଇଁ କହୁଛି ଶୁଣନ୍ତୁ ସାଙ୍ଗମାନେ। ଆଜି ଆମର ପ୍ରଥମ ଥର ନୂଆ ପାନ ଭାଙ୍ଗା ହବ ଆଉ ସେଗୁଡା ଭଦ୍ରକ ଯିବ। ସେଇଥିରେ ପୁଣି ଆଜି ଆମର ସବୁ ବର୍ଜରେ ପାଣି ପଡିବ। 30,000 ନଟାରେ ଗୋଟେ ଦିନରେ ପାଣି ଦବା ଆଉ ସେଇଥିରେ ପୁଣି ପାନ ଭାଙ୍ଗିକି ଭଦ୍ରକ ପାନ ପଠେଇବା କେତେ କଷ୍ଟ ସେଇଟା ଏଇଭଳିଆ କାମ କରୁଥିବା ଲୋକକୁ ହିଁ ଜଣା। ପ୍ରଥମେ ସବୁ ବର୍ଜରେ ପାଣି ଦେଇ ସାରି ଦିନ 3ଟା ବେଳେ ଗଲେ ଆମେ ପାନ ଭାଙ୍ଗିବା ପାଇଁ। ପାନ ଗୁଡା ଭାଙ୍ଗି ସାରି ଘରେ ଆସି ପକେଇଲା ବେଳକୁ ସନ୍ଧ୍ୟା 7ଟା। ଯଦି ଆଜି ମୁଁ ଏକା ସବୁ ପାନ କାମ କରିବି ତାହେଲେ ରାତି ପାଇଯିବ। ସେଇଥିପାଇଁ ପାନ ଗୁଛିବା ପାଇଁ କାକା ଆଉ କାକିକୁ ଠେକି ଦେଇ ମୁଁ ପାନ ପଶିବା ପାଇଁ ଲାଗିଗଲି। ଯେଉଁ ଭାଇ ଭଉଣୀ ମାନେ କମେଣ୍ଟ କରି କହୁଛନ୍ତି ଭାଇ ତମେ ପାନ ବର୍ଜ କାମ କରୁଛ ଆଉ ଭଲ 2 ପଇସା ବି ନଉଛ, ଆଜି ମୁଁ ସେଇ ଭାଇ ଭଉଣୀ ମାନଙ୍କୁ କହୁଛି ଏଇ ପାନ ପତ୍ରର ରେଟ୍ ଦିନ ଥିଲା ଗୋଟେ କଡାକୁ 200 ଟଙ୍କାରେ ବିକ୍ରି ହେଉଥିଲା, ହେଲେ ଆଜି ଏଇ ପାନ ପତ୍ରର ରେଟ୍ ଗୋଟେ କଡାକୁ ମାତ୍ର 30 ଟଙ୍କା। ଆଉ ଏଇ ପାନ ପତ୍ର ତିଆରି କରିବା ପାଇଁ ଗୋଟେ ଦିନ ତ ଆମେ ଖାଇବା ବି ଭୁଲିଯାଏ। ସେ ଯାହା ବି ହଉ ଆପଣଙ୍କ ସହିତ କଥା କହୁ କହୁ ଆଜି ମୋର ପାନ କାମ ସବୁ ସରିଗଲା ଆଉ ଏବେ ରାତି ଆସି 1। ସାଙ୍ଗମାନେ ଏତେ ସମୟ ଯଦି ମୋ ଗାଉଁଲି ପାନ ବର୍ଜ ଭିଡିଓକୁ ଦେଖିଲେଣି ତାହେଲେ ଫଲୋ ସବସ୍କ୍ରାଇବ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡିଓରେ।